हेलो एवरीवन, वेलकम बैक टू योर फेवरेट चैनल बायोज्ञान। एंड दिस इज मानस रंजन। दिस इज द ओनली चैनल दैट प्रोवाइड्स फ्री एजुकेशन टू बीएससी बॉटनी स्टूडेंट्स। ठीक अच्छे, तो आम आज एक नुआ पढ़ा, नुआ टॉपिक पढ़ा, नुआ कहानी पढ़ा कि सिनेसेंस। तो सिनेसेंस कौन? सिनेसेंस आम जमती एज हो किसी सब मनुष्य जमी एज हेलापर, ह्यूमान एज हेलापर कौन डेथ हो जाकर, तो सेमती गच्छर भी डेथ होता है। गच्छ भी कौन होता है ना सिनेसेंट होता है, गच्छ भी मरी थाए। तो से प्रोसेस को जानवा केमी एक भी आहती एजिंग बोली कहते हैं आम कौन निहाती गोटे आम एज हेलापर कौन निहाती वृद्ध हो जाती, वृद्ध पर कौन मरी जाती, सेमती गच्छर भी एजिंग होता है। गच्छ जो बढ़ तार एज बढ़ी बढ़ी एज हेलापर गच्छ भी मरीज वा गच्छर किसी पार्ट मरीज है। ठीक अच्छे, गच्छर किसी अर्गान मरीज कहले आम सिनेसेंस कहले। एतिक बेसिक इंट्रोडक्शन बुझेगा कि सिनेसेंस कौन ना एजिंग हवा द्वारा गच्छर डेथ हो जाए है। प्लांट किसी पार्टर डेथ होता है, डेथ ऑफ एनी अर्गान्स ऑफ प्लांट ड्यू टू द सिनेसेंस है। कहीं सिनेसेंस होता है कौन कारण अच्छी आमर सिनेसेंस कहीं होता है, गच्छर सिनेसेंस कहीं होता है, आम कौन डेथ होता है, गच्छर कहीं सिनेसेंस होता है। तो यार टोटल डिस्क्रिप्शन आम पढ़ा, तो जो मैंने नुआ आम बायोज्ञान को तो से कहे टेलीग्राम ग्रुप लिंक अच्छे डिस्क्रिप्शन में, तो जॉइन हो जाओ। आउ जहाँ भी प्रॉब्लम रोचे आम तुम्हें अच्छे सब वाले सब हेल्प करू। ठीक अच्छे, तो जो लाइक शेयर सब्सक्राइब कर, लाइक कर दिव, सेयर कर दिव, सांग निकट में पहुँचे दिव, सब्सक्राइब टी कर दिव है। ठीक अच्छे, चलो आम स्टार्ट करवा। तो देख सिनेसेंस और एजिंग एक भी आहरी एजिंग कहते कौन कौन देखो एजिंग कहले सिनेसेंस और एजिंग। तो सिनेसेंस कौन देख है, ऑल लिविंग ऑर्गेनिज्म हैव डेफिनेट लाइफ स्पैन है। कौन है ना प्रत्येक ऑर्गेनिज्म डेफिनेट लाइफ स्पैन अच्छी। तो ए प्लांट बी इट एनुअल कहले मुझे एनुअल हो पाए, पेरेनियल हो पाए है, बायनुअल हो पाए, हेच वेजिटेटिव ग्रोथ फेज आफ्टर द जर्मिनेसन। जर्मिनेसन पर वेजिटेटिव ग्रोथ, वेजिटेटिव ग्रोथ पर रिप्रोडक्टिव ग्रोथ है, जोटा कि फ्लावरिंग डेवलपमेंट हम। आम पढ़ते फोटो पीरियड जिमे, तो फ्लावरिंग जो डेवलपमेंट है कहें रिप्रोडक्टिव ग्रोथ। तो रिप्रोडक्टिव ग्रोथ पूर्व रिप्रोडक्टिव ग्रोथ पूर्व कौन होता है ना वेजिटेटिव डेवलपमेंट है। वेजिटेटिव डेवलपमेंट कौन ना प्लांट्र डेवलपमेंट होता है, लीफ्र डेवलपमेंट होता है, प्लांट्र स्ट्रक्चर अर्गानर डेवलपमेंट होता है, प्लांट्र स्टेम्र इलंगेसन होता है, सेल इलंगेसन होता है। यहाँ कहले आम कौन वेजिटेटिव डेवलपमेंट। तो पूर्व आम कौन होता है सीड जर्मिनेसन होता है, जर्मिनेसन हम तापर वेजिटेटिव वेजिटेटिव ग्रोथ को जीव, तापर रिप्रोडक्टिव ग्रोथ जो रिप्रोडक्टिव ग्रोथ मैंने फ्लावरिंग हम। बुझेगा वेरी गुड है। द फॉर्मेशन ऑफ फ्लावर और डेवलपमेंट ऑफ रिप्रोडक्टिव स्ट्रक्चर मार्क द अराइवल ऑफ रिप्रोडक्टिव स्टेज। बुझेगा द प्लांट बिकम्स मैच्योर बाय दिस टाइम कौन है ना वेजिटेटिव ग्रोथ पर रिप्रोडक्टिव ग्रोथ आस। तो रिप्रोडक्टिव ग्रोथ कौन प्लांट से मैच्योर होगा है। ठीक अच्छे, विथ फर्दर फेजेस पैसेज ऑफ टाइम इट्स मेटाबॉलिक एक्टिविटी रिटार्ड बोले कौन है ना फर्दर कौन ना पैसेज ऑफ टाइम कौन है ना मेटाबॉलिक रिटार्ड जैसे से आगु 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 बढ़ो तर जो मेटाबॉलिक एक्टिविटी रहा है रिटार्ड हवाक लगे कौन डिग्रेड हवाक लगे। बुझेगा तो कौन है ना तर मेटाबॉलिक एक्टिविटी धीरे धीरे डिग्रेड हवाक लगे जिते बड़े सी कौन कला टाइम पास कर टाइम फर्दर पैसेज कर गोटे बड़े ये बड़ प्लांट है से बढ़ी एत बड़े तो जो टाइम टा स्पेड है बढ़ला टाइम टा पैसेज है पास है तो कौन है तो मेटाबॉलिक एक्टिविटी थी कमीगला जमी आम बुढ़ा हेल्ले कौन कर चली पार ना। तो सेमती कहीं आम चली पार ना आम मेटाबॉलिक कार्य करने क्षमता आम एनर्जी सब कौन है रिटायर्ड होगा सेमती गच्छर भी कौन है ना मेटाबॉलिक एक्टिविटी रिटायर्ड होगा। बुझेगा तो फंक्शनल एक्टिविटी स्लो डाउन फंक्शनल एक्टिविटी स्लो हो तो प्लांट बिकम्स ओल्ड एंड इट रिचेस द सिनेसेंस फेज कहला जिते बड़े प्लांट ओल्ड हो फंक्शनल एक्टिविटी लो हो स्लो डाउन होते कौन ना प्लांट सिनेसेंस फेज को पड़े अल्टीमेटली द प्लांट डाइज सिनेसेंस फेज जीव तार कौन प्लांटा मरीज डेथ हो। बुझेगा यहाँ है सिनेसेंस स्टोरी। तापर नेक्स्ट अच्छे देख कि ओकेजनाली और सीजनाली इट हेज बीन ऑब्जर्व दैट द लीव्स एंड अदर ऑर्गन्स फॉल डाउन फ्रॉम द प्लांट। आम जानते बसंत ऋतु में पत्र झड़ा दे थाए
ହେଲା ବସନ୍ତ ଋତୁ କ'ଣ ହେଲା ଗଛ ପତ୍ର ଝଡ଼ା ଦେଇଥାଏ, ପତ୍ର ଝଡ଼ା କାହିଁକି ଦେଇଥାଏ, ନୂଆ ପତ୍ର ହେବ ତ ସେଇଟା କ'ଣ ହେଲା ନା ଦେଖ ସେଇଟା କ'ଣ ହେଲା ନା ସିଜନାଲି ବି ହୋଇଥାଏ ନା ଅକେଜନାଲି ବି ହୋଇଥାଏ, କିଛି କିଛି ଗଛରେ ବି କିଛି ନଥିବ ପତ୍ର ଝଡ଼ା ଦେଉଥିବ କିନ୍ତୁ ଗୋଟେ ଗୋଟେ ସିଜନାଲି ବି ଦେଉଥିବ, ଯେମିତି ଆମ ବସନ୍ତ ଋତୁ ଆସିବା ପରେ କ'ଣ ହେଲା ଗଛ ପତ୍ର ଝଡ଼ା ଦେଇଦିଏ, ତ ସେମିତି ଦେଖ ଦ ପ୍ରୋସେସ୍ ଇଜ୍ କଲ୍ଡ ଏପ୍ସିସନ୍। କ'ଣ ହେଲା ନା ଏପ୍ସିସନ୍ କ'ଣ ହେଲା ନା ଯେଉଁ ଗଛ ପତ୍ର ଝଡ଼ା ଦେଲା ବା ପ୍ଲାଣ୍ଟ ହେଉଛି କ'ଣ ଅର୍ଗାନ ଫଲ୍ ହେଲା ତାକୁ କହିଲେ ଏପ୍ସିସନ୍ ହେଲା, ବୁଝିହେଲା। ଇଟ୍ ଇଜ୍ ରେଗୁଲାର ଫିଚର୍ସ ୱିଥ୍ ଅଲ୍ ଦ ପେରେନିଆଲ୍ ପ୍ଲାଣ୍ଟସ୍ ହେଲା, ଅର୍ ଯେତିକି ପେରେନିଆଲ୍ ପ୍ଲାଣ୍ଟ ହେଲା, ଏନୁଆଲ୍ ପ୍ଲାଣ୍ଟ ପେରେନିଆଲ୍ ପ୍ଲାଣ୍ଟ ହେଲା, ଯେଉଁ ପଡ଼ିଲା କ'ଣ ହେଲା ନା ଏଜିଂ ହେବ, ସିନେସେନ୍ସ ହେବ, ଡେଥ୍ ହେବ ହେଲା, ଏଜ୍ ହେଲା, ସିନେସେନ୍ସ, ଡେଥ୍ ହେଲା। ଦେଖ ଏଇ ପିକ୍ଚର୍ଟା ଦେଖ କ'ଣ ହେଲା ନା ବର୍ତ୍ତମାନ ନ୍ୟୁଟ୍ରିଏଣ୍ଟ ଦେଖ, ନ୍ୟୁଟ୍ରିଏଣ୍ଟସ୍ କାହାକୁ ଦରକାର, ଗୋଟେ ଗଛ ହେଇଥିଲା ଡେଭଲପମେଣ୍ଟ, ଗୋଟେ ଗଛ ବୋଧହୁଏ ଛୋଟଟେ ଥିଲା ସେ ଯେତେବେଳେ ବଡ଼ ହେଲା ତ ବଡ଼ ହେଲା କ'ଣ ନୂଆ ପତ୍ର ହେଲା, ନୂଆ ତା'ର ଷ୍ଟେମ୍ ହେଲା, ତ ଯେଉଁ ନୂଆ ଷ୍ଟେମ୍ ହେଲା ଯେଉଁ ଆଗରୁ ପୁରୁଣା ଲିଫ୍ ଥିଲା, ତ ଯେଉଁ ପୁରୁଣା ଲିଫ୍ ଥିଲା ଓଲ୍ଡ ଲିଫ୍ ଥିଲା ସିଏ କ'ଣ କରିବ ଦେଖ, ଗୋଟେ ଘରର ସବୁଠାରୁ ଯେତେ ଆଗରୁ ତୁମ ଜେଜେବାପା ଜେଜେମା ପାଖରୁ ଗପ ଶୁଣିଥିବ କି ଆଗକାଳରେ କ'ଣ ଥିଲା ନା ବହୁତ ବହୁତ ଓଡ଼ିଶାରେ ଅଭାବ ଥିଲା, ତ ଅଭାବ ଦ୍ୱାରା କ'ଣ ହେଉଥିଲା ନା ଯେଉଁ ଘରର ମୁରବୀମାନେ ସେମାନେ କମ୍ ଖାଉଥିଲେ ଆଉ ତାଙ୍କ ପିଲାମାନଙ୍କୁ କ'ଣ ଦେଉଥିଲେ ନା ଅଧିକା ଦେଉଥିଲେ ଖାଇବା ପାଇଁ, କାହିଁକି ସେମାନେ ବଞ୍ଚିଲେ ତାଙ୍କ ନାଁ ରଖିବେ ହେଲା। ତ ଠିକ୍ ଅଛି, ତ ଏ କେସ୍ରେ ବି ସେମିତି ହେଲା ନା ଯେଉଁଟା ଓଲ୍ଡ ଲିପ୍ ଥିଲା ହେଲା, ଯେଉଁଟା କ'ଣ ହେଲା ଓଲ୍ଡ ଲିପ୍ ଥିଲା, ତ ଓଲ୍ଡ ଲିପ୍ଟା କହିଲେ କ'ଣ ହେଲା ନା ତ ଓଲ୍ଡ ଲିପ୍ଟା କ'ଣ ହେଲା ନା ତା ଯେତିକି ସବୁ ରହିଲା ତା'ର ଖାଦ୍ୟ ନ୍ୟୁଟ୍ରିଏଣ୍ଟସ୍ ରହିଲା ସିଏ କ'ଣ କରିବ ନା ଯେଉଁଟାକି ଡେଭଲପମେଣ୍ଟ ଥିବ ମାନେ ନୂଆ ଲିଫ୍ ବା ନୂଆ ଡେଭଲପମେଣ୍ଟ ଲିଫ୍ ହେଉଥିବ ନୂଆ ଷ୍ଟେମ୍ ହେଉଥିବ ତାକୁ ସିଏ ଦେଇଦେବ, ଦେଇଦ୍ୱାରା ଦ୍ୱାରା କ'ଣ ହେବ ସେଇଟା ହେଉଛି ୟାର କ୍ଲୋରୋସିସ୍ ହେଇଯିବ, କ୍ଲୋରୋଫିଲ୍ ବି ଡିଗ୍ରେଡ୍ ହେଇଯିବ, ଯାହା ବି ନ୍ୟୁଟ୍ରିଏଣ୍ଟ ସେ ପାଖରୁ ଆସିବନି କାରଣ ଗଛ ଏହାକୁ ଦରକାର ନାହିଁ, ଆଉ ବୁଢ଼ା ହେଲା ପରେ ଦରକାର ନାହିଁ। ତ ଗୋଟେ ଗପ ଥିଲା କି ପଛ ଛାଡ଼ ଲମ୍ବା ହେଇଯିବ, ଭିଡ଼ିଓ ଏକ୍ଜାମ୍ ଆସୁଛି ଲମ୍ବା ହେଇଯିବ, ଠିକ୍ ଅଛି ସେ ଗପଟା ନାଁ ଲେଖ ହେଉଛି ମନେ ପଡ଼ୁନି, ହ୍ୱେୟାର୍ ଦ ଓଲ୍ଡ ମ୍ୟାନ୍ ଆର ଏମିତି କ'ଣ ଗୋଟେ ଗପ ଥିଲା କି ଯେଉଁଠି ଓଲ୍ଡ ବୃଦ୍ଧ ଲୋକ ନାହାନ୍ତି, ଏକ ବୃଦ୍ଧ ଲୋକ ନଥିବା ଏକ ରାଜ୍ୟ ହେଲା, ତ ରାଜ୍ୟର ଅବସ୍ଥା କ'ଣ ଥିଲା ସେମିତି ପରେ ଗପଟା କହିଦେବା, ଠିକ୍ ଅଛି। ତ କ'ଣ ହେଲା ନା ଯେଉଁ ନ୍ୟୁ ୱାର୍ଲଡ ଥିଲା ସେ କ'ଣ ହେଲା ନ୍ୟୁଟ୍ରିଏଣ୍ଟସ୍ କାହାକୁ ଦେଲା, ନ୍ୟୁଲି ଗ୍ରୋ ଷ୍ଟୋରେଜ୍ ଗୋଟିସ୍କୁ ଦେଇଦେଲା, ଯେଉଁଟା ନ୍ୟୁ ଗ୍ରୋ କରୁଛି ସେମାନଙ୍କୁ ଦେଇଦେଇକି ନିଜେ କ'ଣ ହେଲା ସିନେସେନ୍ସକୁ ପଳେଇଲା। ଏଜ୍ ଅଫ୍ ଦ ପ୍ଲାଣ୍ଟ, ଏନ୍ଭାରମେଣ୍ଟାଲ ଚେଞ୍ଜେସ୍ ହେବ, ଡେଭଲପମେଣ୍ଟାଲ କ୍ୟୁଜ୍ ହେବ, ଇଥିଲିନ୍ ଅଦର ହରମୋନ୍ସ କ'ଣ ହେଲା ନା ସିକ୍ରେଟେଡ଼ ହେବ, ବୁଝିହେଲା। ତା'ପରେ କ'ଣ ହେଲା ନା ଡେଥ୍ ହେଇଯିବ, ଯେଉଁଟା ପତ୍ର ଝଡ଼ା ଦେଇଦେଲା ବା ଅର୍ଗାନ ବି ଡ୍ୟାମେଜ୍ ହେଇଥାଏ, ଅଦା ଗଛ ଦେଖ ତୁମର ହେଉଛି, ସାରୁ ଗଛ ଦେଖ, ଯାହା ବି ଗଛ ଦେଖ କ'ଣ ହେଲା ଆମର ହେଉଛି ସେଇଟା କ'ଣ ପୁରା ଗଛଟା ମରିଯାଇଥାଏ, କିନ୍ତୁ ଭିତରେ ତା'ର ହେଉଛି ଯାହା ଷ୍ଟୋରେଜ୍ ହେଇଥିଲା, ଷ୍ଟେମ୍ ଥିଲା, ସେ ରୁଟ୍ ଥିଲା ସେଇଟା ଥିବ, କିନ୍ତୁ ଉପରେ କ'ଣ ହେଲା ସେଇଟା ମରିଯାଇଥିବ, ସେଇଟା ବି କୁହନ୍ତି ଗୋଟେ ସିନେସେନ୍ସ ବି କୁହନ୍ତି। ତ ପ୍ରୋସେସ୍ ଅଫ୍ ଗ୍ରୋଇଂ ୱାର୍ଲଡ ହେଲା, ଦ ପ୍ରୋସେସ୍ ଅଫ୍ ଗ୍ରୋଇଂ ୱାର୍ଲଡ ଇଜ୍ କଲ୍ଡ ଏଜିଂ ହେଲା, ଯଦି ଆମେ ଗ୍ରୋଇଂ ୱାର୍ଲଡ ଗୋଟେ ବଢ଼ିବାକୁ କ'ଣ କହିବା ଏଜିଂ କହିବା, ଠିକ୍ ଅଛି। ଆଣ୍ଡ ଡେଥ୍ ଇଜ୍ ଟର୍ମିନେସନ୍ ଅଫ୍ ଫଙ୍କସନାଲ୍ ଲାଇଫ୍ ହେଲା, ଡେଥ୍ କ'ଣ ହେଲା ନା ଟର୍ମିନେସନ୍ ହେବ, ଶେଷ ଅବସ୍ଥା ଲାଇଫ୍ର ଶେଷ ଅବସ୍ଥା ହେଉଛି ଡେଥ୍। ତ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟାଲ ପ୍ରୋସେସ୍ ଦ୍ୟାଟ୍ ଅଲ୍ଟିମେଟ୍ଲି ଲିଡ୍ ଟୁ ଦ ଡେଥ୍ ଅଫ୍ ଏନ୍ ଅର୍ଗାନ୍ ଅର୍ ଅର୍ଗାନିଜିମ୍ ଇଜ୍ କଲ୍ଡ ସିନେସେନ୍ସ। ଦ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟାଲ ପ୍ରୋସେସ୍ କ'ଣ ହେଲା ନା ଦ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟାଲ ପ୍ରୋସେସ୍ ଛୋଟରୁ ବଡ଼ ହେବ, ଡେଭଲପମେଣ୍ଟ ହେବ, ତା'ର ଫଙ୍କସନାଲ୍ କେପାସିଟି ବଢ଼ିବ ହେଲା, ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ, ଅଲ୍ଟିମେଟ୍ଲି କ'ଣ ହେଲା ଲିଡ୍ ଟୁ ଦ ଡେଥ୍ ଅଫ୍ ଦ ଅର୍ଗାନ୍ ହେଲା, ଆସ୍ତେ ଆସ୍ତେ ବଢ଼ିଯିବ, ଗୋଟେ ସ୍ଥାନ ଆସିବ ଯେଉଁଟା ସିଏ କ'ଣ ହେଲା ତା'ର ମେଚ୍ୟୁରିଟି ହାଏଷ୍ଟ ହେଇଯିବ, ଆଉ ସିଏ ବଢ଼ିପାରିବ ନାହିଁ, ସେଇଠି କ'ଣ ହେବ ନା ସେ ଡେଥ୍ ହେଇଯିବ। ଆମେ ପଢ଼ିଥିଲେ ସିଗମୋଏଡ୍ କର୍ଭ ପଢ଼ିଥିଲେ, ତ ସିଗମୋଏଡ୍ କର୍ଭ କ'ଣ ପ୍ଲାଣ୍ଟ ଗ୍ରୋଥରେ ସିଗମୋଏଡ୍ କର୍ଭ କ'ଣ ହେଲା ଲଗ୍ ଫେଜ୍ ବା କହିବା କ'ଣ ଏଇଟା ଷ୍ଟେସନାରୀ ଫେଜ୍ ଆସିଲା ବା ହେଉଛି ଷ୍ଟେଡି ଫେଜ୍ ଆସିଲା, ତା'ପରେ ଡିକ୍ଲାଇନ୍ ଫେଜ୍ ଆସିଲା। ତ ଏଇଠି କ'ଣ ହେଲା ନା ଲଗ୍ ଫେଜ୍ରେ କ'ଣ ହେଲା ନା ଗ୍ରୋଥ୍ରେ ହେଉଛି ସ୍ପିଡ୍ ହୋଇଥାଏ, ଷ୍ଟେସନାରୀ ଫେଜ୍ରେ କ'ଣ ହୋଇଥାଏ ନା ଗ୍ରୋଥ୍ରେ ହେଉଛି କ'ଣ ୟୁନିଫର୍ମ ହୋଇଯାଇଥାଏ, କାହିଁକି ତା'ପରେ ଯେଉଁ ପ୍ଲାଣ୍ଟ ପାଖରେ ନ୍ୟୁଟ୍ରିଏଣ୍ଟସ୍ ଥିଲା ଯାହା ପାଖରେ ଥିଲା କ'ଣ ହେଲା ନା ଟିକେ ସର୍ଟ ହେବାକୁ ଲାଗିଲା, କମ୍ ହୋଇଗଲା, ଆଉ ସେ ହାଏଷ୍ଟ ମେଚ୍ୟୁରିଟିରେ ପହଞ୍ଚିଲା, ପ୍ଲାଣ୍ଟ ଡେଭଲପ୍ କରିବ ନାହିଁ। ତା'ର କିଛି ଦିନ ଗଲା ପରେ କ'ଣ ହେବ ନା ତା'ର ନ୍ୟୁଟ୍ରିଏଣ୍ଟସ୍ ସରିବାକୁ ଲାଗିଲା, ଆସ୍ତେ ଆସ୍ତେ ସରିଗଲା କ'ଣ ହେବ ନା ସେଇଟା ଡେଥ୍ ହୋଇଯିବ, ତାକୁ କହିଲେ ଆମେ ସିନେସେନ୍ସ, ୟାକୁ କହିଲେ ସିଗମୋଏଡ୍ କର୍ଭ କହିଲେ। ଏଇଟା ହେଉଛି ଡିକ୍ଲାଇନ୍ ଫେଜ୍, ଏଇଟା ହେଲା ଲଗ୍ ଫେଜ୍, ଏଇଟା ଲଗ୍ ଫେଜ୍, ଏଇଟା ହେଉଛି ଷ୍ଟେସନାରୀ ଫେଜ୍ ବା ଷ୍ଟେଡି ଫେଜ୍ କହିଲେ, ବୁଝିହେଲା। ଅବଜର୍ଭ ଇନ୍ ପ୍ଲାଣ୍ଟ ହେଭିଂ ଏ ସର୍ଟ ଲାଇଫ୍ ସ୍ପାନ୍ ହେଲା, କ'ଣ ହେଲା ନା ଦିସ୍ କ୍ୟାନ୍ ବି କ୍ଲିଅରଲି ଅବଜର୍ଭଡ୍ ଇନ୍ ପ୍ଲାଣ୍ଟ ହେଭିଂ ସର୍ଟ ଲାଇଫ୍ ସ୍ପାନ୍, ଯେଉଁ ପ୍ଲାଣ୍ଟରେ ସର୍ଟ ଲାଇଫ୍ ସ୍ପାନ୍ ଅଛି ସେ କ୍ଷେତ୍ରରେ କ'ଣ ହେଲା ନା ସିନେସେନ୍ସଟା ଭଲସେ ଦେଖାହେଇଥାଏ, ମାନେ ଇଜିଲି ଆମେ ଜାଣିପାରନ୍ତି
ଯେଉଁଟା ଅଧିକା ବି ଲାଇଫ୍ ସ୍ପାନ୍ ଅଛି ବର ଗଛ ନା ହୁଏନି ହୁଏ ହେଲା, କିନ୍ତୁ ଯାହାର କମ୍ ଲାଇଫ୍ ସ୍ପାନ୍ ଅଛି ଧାନ ଗଛ ହେଲା, ସେ କ'ଣ ହେଲା ଧଳା ପଡ଼ି ଦେଖ ହଳଦିଆ ପଡ଼ିଯିବ, ତା'ର ଗୋଟେ କ୍ରପ୍ ସରିଲା ପରେ ହାରଭେଷ୍ଟ ହେଲା ସେ କଳା ହେଉଛି ହଳଦିଆ ପଡ଼ିକି ସିନା ସେନ୍ସ ହିଁ ମରିଯିବ, ଏମିତି କ୍ଲୋରୋଫିଲ୍ ରିଗ୍ରେଡ଼୍ ହେଇଗଲା ବୁଝିହେଲା। ଏଜିଂ ଇଜ୍ ଦ ସମ୍ ଟୋଟାଲ୍ ଅଫ୍ ଚେଞ୍ଜେସ୍ ଅକରିଂ ଇନ୍ ଦ ହୋଲ୍ ପ୍ଲାଣ୍ଟ ଅର୍ ସମ୍ ଅଫ୍ ଇଟ୍ସ କନ୍ଷ୍ଟିଚୁଏଣ୍ଟ ଅର୍ଗାନ୍ସ। କ'ଣ ହେଲା ନା ଗୋଟେ କିଛି ଅର୍ଗାନ୍ ଅର୍ଗାନ୍ର ହୋଲ୍ ପ୍ଲାଣ୍ଟର ଚେଞ୍ଜେସ୍ ହେବ କିମ୍ବା ଗୋଟେ ଅର୍ଗାନ୍ର ଚେଞ୍ଜେସ୍ ହେବ ତାକୁ କହିଲେ ଆମେ ଏଜିଂ କହିଲେ। କ'ଣ ହେଲା ନା ସେ ଡେଭଲପମେଣ୍ଟ ହେଇ ବଢ଼ିବ ତା'ପରେ ଏଜିଂ ହେବ, ଗୋଟେ ଏଇ ପ୍ଲାଣ୍ଟ କେମିତି ବଢ଼ି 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 ବଢ଼ିଯାଏ ଚେଞ୍ଜେସ୍ ହେଇଯାଇଛି ଲାଷ୍ଟକୁ ଏଜିଂ ହେଇ କ'ଣ ହେଲା ଡେଥ୍ ହେଲା ଏହାର, ଏଇଟା କହିଲେ ଏଜିଂ ପ୍ରୋସେସ୍ କହିଲେ ସାନରୁ ବଡ଼ ବଡ଼ ହେଇକି ପ୍ଲାଣ୍ଟର ଡେଥ୍ ହେଲା ତାକୁ କହିଲେ ଏଜିଂ କହିଲେ। ଏଇଟା କ'ଣ ହେଇଥାଏ ନା କିଛି ପାର୍ଟରେ ହେଇପାରେ କିମ୍ବା ହୋଲ୍ ପ୍ଲାଣ୍ଟରେ ହେଇପାରେ, ହୋଲ୍ ପ୍ଲାଣ୍ଟର ଏକ୍ଜାମ୍ପଲ୍ ହେଲା ଧାନ ଗଛ ରାଇସ୍ ହେଲା ହ୍ୱିଟ୍ ହେଲା ହେଲା, ଏସବୁ ହେଲା କ'ଣ ହୋଲ୍ ପ୍ଲାଣ୍ଟରେ ଏଜିଂ ହେଇଥାଏ ହେଲା। ଇଟ୍ ଇନକ୍ଲୁଡ଼ସ୍ ଅଲ୍ କେମିକାଲ୍ସ ଆଣ୍ଡ ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ ଇନ୍ ସେଲ୍ସ ଟିସ୍ୟୁଜ୍ ଅର୍ଗାନ୍ସ ଆଣ୍ଡ ଦ ହୋଲ୍ ପ୍ଲାଣ୍ଟ ଡ୍ୟୁରିଂ ଦ ଲାଇଫ୍ ସାଇକଲ୍। ସେ ଡ୍ୟୁରିଂ ଦିଆ ଲାଇଫ୍ ସାଇକଲ୍ କହିଲା ଟୋଟାଲ୍ ଲାଇଫ୍ ସାଇକଲ୍ ଭିତରେ ସେ କ'ଣ ହେବ ନା ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ ହେବ, ଟିସ୍ୟୁ ଅର୍ଗାନ୍ ଚେଞ୍ଜେସ୍ ହେବ ହେଲା, ହୋଲ୍ ପ୍ଲାଣ୍ଟର ଚେଞ୍ଜେସ୍ ହେବ। କ'ଣ ହେଲା ନା କେମିକାଲ୍ ଚେଞ୍ଜେସ୍ ହେଲା ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ ହେଲା ହେଲା ପରେ କ'ଣ ହେଲା ନା ସେଇଟା ହେଉଛି ଲିଡ଼୍ ଟୁ ଏଜିଂ କଲା ହେଲା, ଏଜିଂ ହେଲା ଏଜିଂ ଲିଡ଼୍ ଟୁ ଡେଥ୍ ଯେଉଁଟାକି ଆମେ ସିନେସେନ୍ସ କହିଲେ ବୁଝିହେଲା। ଭେରି ଗୁଡ଼୍, ନେକ୍ସଟ ଦେଖ ସିନେସେନ୍ସ ଦେଖ ଇଟ୍ ଇଜ୍ ଏ କନ୍ସିକ୍ୱେନ୍ସ ଅଫ୍ ଏଜିଂ ହେଲା, ସିନେସେନ୍ସଟା କଲା ଗୋଟେ କନ୍ସିକ୍ୱେନ୍ସ ଅଫ୍ ଏଜିଂର ଗୋଟେ କନ୍ସିକ୍ୱେନ୍ସ ମେଟାବଲିକ୍ ଫେଲୁଅର୍ ହେବ ହେଲା, ମେଟାବଲିକ୍ ଫେଲୁଅର୍ ମାନେ ସେ ମେଟାବଲିଜିମ୍ କିଛି କରିପାରିବ ନାହିଁ, କିଛି ଗୋଟେ ନୂଆ କେମିକାଲ୍ସ ବାୟୋ କେମିକାଲ୍ରେ ତାକୁ ପ୍ରଡ୍ୟୁସ୍ କରିପାରିବ ନାହିଁ, ପ୍ରୋସେସ୍ କିଛି କରିପାରିବ ନାହିଁ, ମେଟାବଲିକ୍ ଆକ୍ଟିଭିଟି କିଛି କରିପାରିବ ନାହିଁ। ଏଣ୍ଡ ସେଲୁଲାର ବ୍ରେକ୍ଡାଉନ୍ ସେଲୁଲାର ସେଲ୍ଟା ଗୋଟେ କ'ଣ ବ୍ରେକ୍ଡାଉନ୍ ହେବ, ସେଲ୍ଟା ଡ୍ୟାମେଜ୍ ହେବ, ସେଲ୍ଟା ଡେଥ୍ ହେବ, ଇନକ୍ରିଜେସ୍ ହେଲା ଏଇ ଯେଉଁ ହେଲା ମେଟାବଲିକ୍ ଫେଲୁଅର୍ ଇନକ୍ରିଜ୍ ହେବ, ସେଲୁଲାର ବ୍ରେକ୍ଡାଉନ୍ ଇନକ୍ରିଜ୍ ହେବ କେତେବେଳେ ହ୍ୱାଇଲ୍ ଦ ଫଙ୍କସନାଲ୍ ଆକ୍ଟିଭିଟିଜ୍ ଡିକ୍ରିଜେସ୍ ଡ୍ୟୁ ଦ ସିନେସେନ୍ସ କହିଲା, ସିନେସେନ୍ସ ବେଳେ ଯେତେବେଳେ ଏଇ ଫଙ୍କସନାଲ୍ ଆକ୍ଟିଭିଟି ଡିକ୍ରିଜ୍ ହେଇଥିବ ସେତେବେଳେ ଏଇସବୁ ଦେଖା ହେବ ବୁଝିହେଲା। ଇଟ୍ ଅକର୍ସ ଡ୍ୟୁ ଟୁ ସମ୍ ହାଇଲି ଅର୍ଡ଼ର୍ଡ ଡିଜେନେରେଟିଭ କ'ଣ ହେଲା ଡିଜେନେରେଟିଭ ପ୍ରୋସେସ୍ ଲିଡ୍ ଟୁ ଅଲ୍ଟିମେଟଲି ଡେଥ୍ ହେଲା, କ'ଣ ହେଲା ନା ଡେଥ୍ କରିବ ହେଲା, ହାଇଲି ଅର୍ଡ଼ର୍ ଡିଜେନେରେଟିଭ ପ୍ରୋସେସ୍ ଏଇଟା ହେଉଛି କ'ଣ ହେଲା ନା ପ୍ରୋସେସ୍ ପାଇଁ ଏଇଟା ହେଇଥାଏ ଯେଉଁଟାକି ଆମେ କ'ଣ ହେଇଥାଏ ନା ଡେଥ୍ କହୁଛି ପ୍ରାପ୍ତ ହେଇଥାଏ ଡେଥ୍ ହେଇଥାଏ ପ୍ଲାଣ୍ଟର। ସିନେସେନ୍ସ ଇଜ୍ ଏ ହାଇଲି ଅର୍ଡ଼ର୍ ଡିଜେନେରେଟିଭ ପ୍ରୋସେସ୍ ଆଣ୍ଡ ଫାଇନାଲି ଟର୍ମିନେଟ୍ସ, ଫାଇନାଲ ଟର୍ମିନେଟ୍ସ ମାନେ ଡେଥ୍ ହେବ ଦ ଫଙ୍କସନାଲ୍ ଲାଇଫ୍ ଲାଇଫ୍ ଅଫ୍ ଏନ୍ ଅର୍ଗାନ୍ ଅର୍ ଅର୍ଗାନିଜିମ୍, ଅର୍ଗାନ୍ର ଡେଥ୍ ହେବ କିମ୍ବା ଅର୍ଗାନିଜିମ୍ର ଡେଥ୍ ହେବ, ଅର୍ଗାନ୍ ଡେଥ୍ ହେବ ମାନେ ଲିଭ୍ର ଡେଥ୍ ହେବ, ତା ସୁଟ୍ର ଡେଥ୍ ହେବ, ଅର୍ଗାନିଜିମ୍ ମାନେ ହୋଲ୍ ପ୍ଲାଣ୍ଟର ହୋଲ୍ ଅର୍ଗାନିଜିମ୍ ଡେଥ୍ ହେବ ବୁଝିହେଲା। ଭେରି ଗୁଡ଼୍, ଟାଇପ୍ସ ଅଫ୍ ସିନେସେନ୍ସ ଆସିଲା, କେତେ ପ୍ରକାର ଆମେ ସିନେସେନ୍ସ ଅଛି ଦେଖ। ଲିଓପୋଲ୍ଡ କ'ଣ କହିଲେ ନା 1961 କ'ଣ ହେଲା ଚାରି ପ୍ରକାର ସିନେସେନ୍ସ ଦେଖାଯାଏ, କ'ଣ ହେଲା ନା ହୋଲ୍ ପ୍ଲାଣ୍ଟ ସିନେସେନ୍ସ ନାଁରୁ ବୁଝି ହେଉଛି ମାନେ ଟୋଟାଲ୍ ପ୍ଲାଣ୍ଟଟା ସିନେସେନ୍ସ ହେଇଯିବ, ଟୋଟାଲ୍ ପ୍ଲାଣ୍ଟଟା ଡେଥ୍ ହେଇଯିବ, ସୁଟ୍ ସିନେସେନ୍ସ ମାନେ ସୁଟ୍ଟା ହିଁ ସିନେସେଣ୍ଟ କରିଯିବ, ତାପରେ ଦେଖ ସିକ୍ୱେନ୍ସିଆଲ୍ ଅର୍ ସିକ୍ୱେନ୍ସିଆଲ୍ ଅର୍ ଅର୍ଗାନ୍ ସିନ୍ସ ହେଲା, ସିକ୍ୱେନ୍ସିଆଲ୍ ଅର୍ ଅର୍ଗାନ୍ ସିନେସେନ୍ସ ହେଲା, ସାଇମଲ୍ଟେନିୟସ୍ ସିନେସେନ୍ସ ହେଲା, ତ ଏଇଟା କ'ଣ ହେଲା ଚାରିଟା ଚାରି ପ୍ରକାର ହେଲା, ୟାର ପ୍ରତ୍ୟେକ ଡେସ୍କ୍ରାଇବଲି ଆମେ ପଢ଼ିବା କ'ଣ କ'ଣ କହିବା ଠିକ୍ ଅଛି। ଦେଖ ଫାର୍ଷ୍ଟ କ'ଣ ହେଲା ନା ହୋଲ୍ ପ୍ଲାଣ୍ଟ ସିନେସେନ୍ସ, ହୋଲ୍ ପ୍ଲାଣ୍ଟ ସିନେସେନ୍ସ ନାଁରୁ ବୁଝି ହେଉଛି କି ଟୋଟାଲ୍ ପ୍ଲାଣ୍ଟର ସିନେସେନ୍ସ ହେଇଯିବ। ଇଟ୍ ଇଜ୍ ଫାଉଣ୍ଡ ଇନ୍ ମୋନୋକାର୍ପିକ୍ ପ୍ଲାଣ୍ଟସ୍ ହ୍ୱିଚ୍ ପ୍ରଡ୍ୟୁସ୍ ଫ୍ଲାୱାର୍ ଆଣ୍ଡ ଫ୍ରୁଟ୍ସ ଓନ୍ଲି ୱାନ୍ସ ଇନ୍ ଦ୍ୟାଟ୍ ଲାଇଫ୍ ସାଇକେଲ ହେଲା, ଯେଉଁଟାକି ଯେଉଁଟା ମୋନୋକାର୍ପିକ୍ ମାନେ ଯେଉଁଟା କାର୍ପେଲ୍ ଗୋଟେ ଥିବ ହେଲା, କାର୍ପେଲ୍ ଆମେ ଜାଣିଛନ୍ତି ଫିମେଲ୍ ରିପ୍ରଡ଼କ୍ଟିଭ୍ ପାର୍ଟ, ଯେଉଁଟାର କାର୍ପେଲ୍ ୱାନ୍ ଥିବ ତାକୁ କହିଲେ ମୋନୋକାର୍ପେଲାରି, ମୋନୋକାର୍ପିକ୍ କହିଲେ ପ୍ଲାଣ୍ଟ କହିଲେ। ପ୍ରଡ୍ୟୁସ୍ ଫ୍ଲାୱାର୍ ଆଣ୍ଡ ଫ୍ରୁଟ୍ସ ଓନ୍ଲି ୱାନ୍ସ ଇନ୍ ଦେୟାର୍ ଲାଇଫ୍ ସାଇକେଲ, ଯେଉଁମାନେ କି ବର୍ଷର ମାନେ ତାଙ୍କ ଲାଇଫ୍ ସ୍ପାନ୍ ଭିତରେ ସେ ଥରେ ହିଁ କ'ଣ କରନ୍ତି ଫ୍ଲାୱାର୍ ଫ୍ରୁଟ୍ସ ଦିଅନ୍ତି, ଆଉ ସେକେଣ୍ଡ ଥର ଦିଅନ୍ତି ନାହିଁ। ଏକ୍ଜାମ୍ପଲ୍ ରାଇସ୍ ହେଲା, ହ୍ୱିଟ୍ ହେଲା, ହେଲା ଗ୍ରାମ ହେଲା, ମଷ୍ଟାର୍ଡ଼ ହେଲା, ତ ଏଗୁଡ଼ା ସବୁ ହେଲା, ତ ସେମାନେ କ'ଣ ହେଇଥାଏ ନା ଏଇ କ୍ଷେତ୍ରରେ କ'ଣ ହେଇଥାଏ ନା ସେମାନେ ବର୍ଷକୁ ଥରେ ଲାଇଫ୍ ସ୍ପାନ୍ ଫୁଲ୍ ଦେଇଦେଲେ ତାପରେ ସେମାନେ ମରିଯିବେ ଏଇ ଚିତ୍ର ଦେଖିପାରୁ, ତ ପୁରା ଟୋଟାଲ୍ ଯେଉଁଟା ଗାର ଗାର ପଡ଼ିଛି ସେଇଟା ହେଉଛି କ'ଣ ଡେଥ୍ ହେଇଯିବ, ଟୋଟାଲ୍ ରୁଟ୍ କତୁରୁ ଆରମ୍ଭ କରି ଲିଭ୍ କତୁରୁ ତା ଷ୍ଟେମ୍ କରୁ ଟୋଟାଲ୍ ସବୁ ଡେଥ୍ ହେଇଯିବ, ତାକୁ କହିଲେ ଆମେ କ'ଣ ହେଲା ନା ହୋଲ୍ ପ୍ଲାଣ୍ଟ ସିନେସେଣ୍ଟ, ଟୋଟାଲ୍ ପ୍ଲାଣ୍ଟ ଗୋଟେ ସିନେସେଣ୍ଟ ହେଇଯିବ, ଟୋଟାଲ୍ ପ୍ଲାଣ୍ଟର ହିଁ ଡେଥ୍ ହେଇଯିବ ବୁଝିହେଲା। ଏଇଟା ହେଲା କ'ଣ ହେଲା ଆନୁଆଲ୍ ପ୍ଲାଣ୍ଟ ହେଲା, ବାଇନୁଆଲ୍ ପ୍ଲାଣ୍ଟ ବି ଅଛି ହେଲା, ପେରେନିଆଲ୍ ପ୍ଲାଣ୍ଟ ବି ବାମ୍ବୋ ହେଲା, ବାମ୍ବ ଥରେ କ'ଣ ପୁରା ହେଉଛି ଥରେ ଫୁଟ୍ ଦେଇସାରିଲେ ତା'ର ବାମ୍ବ ଫାଟିବ ଦେଖିବ ସେ କ'ଣ ନା ଶୁଖିଯିବ ଠିକ୍ ଅଛି। ତ ପ୍ଲାଣ୍ଟ ଡାଇଜ୍ ସୁନ୍ ଆଫ୍ଟର୍ ଦ ରାଇପେନିଂ ଅଫ୍ ସିଡ୍ସ, ସିଡ୍ ରାଇପେନିଂ ହେଲା ପରେ ଧାନ ଗଛର ବା ଯେକୌଣସି ସିଡ଼୍ଟା ରାଇପେନିଂ ହେଲା ପରେ ପାଚିଲା ପରେ ମେଚ୍ୟୁର୍ ହେଲା ପରେ ସେ କ'ଣ କରିଥାଏ ଗଛର ଡେଥ୍ ହେଇଥାଏ ହେଲା,
ତାପରେ ଏଇଟା ଆମେ ଦେଖିପାରୁଥିବ ସୁଟ୍ ସିନେସେନ୍ସ ସିକ୍ୱେନ୍ସିଆଲ ସିନେସେନ୍ସ ଏଇଟା ହେଉଛି କ'ଣ ସାଇମଲଟେନିୟସ୍ ସିନେସେନ୍ସ ଯେତେବେଳେ ନେକ୍ସଟ ନେକ୍ସଟ ପଢ଼ିବା ଦେଖିବା ଦେଖ ଠିକ୍ ଅଛି ତାପରେ ଆସିଲା ସୁଟ୍ ସିନେସେନ୍ସ ସୁଟ୍ ସିନେସେନ୍ସ ମାନେ କ'ଣ ଜାଣିପାରୁଛ ସୁଟ୍ରେ କେବଳ ସିନେସେନ୍ସ ହେବ ଦେଖ ଦିସ୍ ଟାଇପ୍ ଅଫ୍ ସିନେସେନ୍ସ ଇଜ୍ ଫାଉଣ୍ଡ ଇନ୍ ସର୍ଟନ୍ ପେରିନାଲ୍ ପ୍ଲାଣ୍ଟସ୍ କ'ଣ ହେଲା ସର୍ଟନ୍ ପେରିନାଲ୍ ପ୍ଲାଣ୍ଟସ୍ ହୁଇଚ୍ ପଜେସେସ୍ ଅଣ୍ଡରଗ୍ରାଉଣ୍ଡ ପେରିନେଟିଂ ଷ୍ଟ୍ରକ୍ଚର୍ ଲାଇକ୍ ରାଇଚମ୍ ଯେଉଁ ପ୍ଲାଣ୍ଟରେ ରାଇଚମ୍ ଥିବ ବଲ୍ବ ଥିବ ହେଲା କ'ଣ କର୍ନ ଥିବ ହେଲା ମାନେ ଯେମିତି ଆମର ଅଦା ଗଛ ହେଲା ଜିଞ୍ଜର ହେଲା ଆମର ହେଉଛି ପିଆଜ ରସୁଣ ହେଲା ଆଉ ଯେତି ତାପରେ ସାରୁ ହେଲା ଏଇ ଗଛରେ କ'ଣ ହେଇଥାଏ ନା ଗଛର ଉପର ଭାଗଟା ମରିଯିବ ସୁଟ୍ ପାର୍ଟଟା ମରିଯିବ ଲିଭ୍ ପାର୍ଟଟା ମରିଯିବ କିନ୍ତୁ ତଳେ ଯେଉଁ ରହିଲା ଆମର ଖମ୍ବ ଆଳୁ ହେଲା ହେଲା ସେ ଗୋଟେ ଆଳୁ ହେଲା ପଟାଟୋ ହେଲା ଏସବୁ କ'ଣ ହେଲା ନା ଉପର ପାର୍ଟଟା ମରିଯିବ କିନ୍ତୁ ଭିତର ପାର୍ଟଟା ଥିବ ତ ତା ସେଇ କ୍ଷେତ୍ରରେ ଯେଉଁ ଗଛଟା ମରିଯିବ ଉପରଟା ଫଳଟା ଅଲରେଡ଼ି ଠିକ୍ ଟାଇମ୍ରେ ହେଇଗଲା ପରେ ସାରୁ ହେଲା ଉଲ ହେଲା କ'ଣ ହେଲା ନା ଗଛଟା ମେଚ୍ୟୁର ହେଲା ପରେ ତା ସିଡ଼୍ଟା ଯେଉଁ ହେଲା ତା ଫ୍ରୁଟ୍ଟା ହେଲା କ'ଣ ମେଚ୍ୟୁର ହେଲା ପରେ କ'ଣ ଗଛଟା ଉପରେ ମରିଯିବ କିନ୍ତୁ ଭିତରେ ଆମର କ'ଣ ରହିକି ରହିଥିବ ତାକୁ ଯଦି ଆମେ କାଟିକି ପୁଣି କିଛି ଦିନ ରଖିଦେବା ସେ ବି ଆପେ ଆପେ କ'ଣ ହେବ ନା ସେ ଗଜା ଘରେ ସେଇଠୁ କିଛି ମାନେ ଟୋଟାଲ୍ ମରିନଥିବ କିନ୍ତୁ ଅନ୍ୟ ପ୍ଲାଣ୍ଟଟା ଯେଉଁ ହୋଲ୍ ପ୍ଲାଣ୍ଟ ସିନେ ସେଟା ମରିଗଲା କିନ୍ତୁ ଧାନକୁ କ'ଣ କରିବା ନା ପୁଣି ପକେଇଲେ ଗଜା କିନ୍ତୁ ଏଇଟା ଯେଉଁ ତଳେ ରହିଲା ତା ଦେହରୁ ବି ଆମେ ଗଜା ହେଇପାରିବ ତାକୁ ଯଦି କିଛି ବର୍ଷ ରଖିଦେବା ଉପାଡ଼ିବାନି ସେ ଆପେ ଆପେ ତା ଦେହରୁ ବାହାରିବ ବୁଝିହେଲା ଦେଖ ରାଇଜମ୍ ଥିବ ବଲ୍ ଥିବ କର୍ନ ଥିବ ଦ ଏଭବ୍ ଗ୍ରାଉଣ୍ଡ ପାର୍ଟ ଅଫ୍ ରୁଟ୍ ସୁଟ୍ ଡାଇଜ୍ ଇଚ୍ ଇୟର୍ ଆଫ୍ଟର୍ ଦ ଫ୍ଲାୱାରିଂ ଆଣ୍ଡ୍ ଫୁଟିଂ ହେଲା ଯେଉଁ ଉପର ପାର୍ଟ ରହିଲା ମାଟିର ଉପର ପାର୍ଟ ରହିଲା ସେଟା କ'ଣ ପ୍ରତି ବର୍ଷ କ'ଣ ହେଲା ଫ୍ରୁଟ୍ ଦେଲା ପରେ ବା ଫ୍ଲାୱାର୍ ଦେଲା ପରେ ମରିଯାଏ ପୁଣି ନେକ୍ସଟ ବର୍ଷକୁ ପୁଣି ବାହାରେ ବୁଝିହେଲା ବଟ୍ ଦ ଅଣ୍ଡରଗ୍ରାଉଣ୍ଡ ପ୍ଲାଣ୍ଟ କଲା ଯେଉଁଟା ତଳେ ଥିବ ଷ୍ଟେମ୍ ହେଲା ରୁଟ୍ ହେଲା ସର୍ଭାଇଭ୍ସ ଆଣ୍ଡ ପୁଟ୍ସ ଆଉଟ୍ ନ୍ୟୁ ସୁଟ୍ସ ଏଗେନ୍ ନେକ୍ସଟ ଇୟର୍ ସେ କହିଲା କ'ଣ ନେକ୍ସଟ ଇୟର୍କୁ ସେ ପୁଣି ନୂଆ ଜେନେରେସନ୍ କରିବ ଏକ୍ଜାମ୍ପଲ୍ ବାର୍ନାଲ୍ ହେଲା ଗ୍ଲାଡ଼ିଓଲସ୍ ହେଲା ଜିଞ୍ଜର ହେଲା ଏସବୁ ହେଲା କ'ଣ ଏହାର ଏକ୍ଜାମ୍ପଲ୍ ସୁଟ୍ ସିନେସେନ୍ସ ବୁଝିହେଲା ବହୁତ ବଢ଼ିଆ ଏଇ ଦେଖ ସୁଟ୍ ସିନେସେନ୍ସ ଦେଖ କେବଳ ହେଉଛି କ'ଣ ହେଲା ନା ସୁଟ୍ ଉପର ପାର୍ଟଟା କେବଳ ସିନେସେଣ୍ଟ ହେଇଛି ଦେଖ କ'ଣ ହେଲା ନା ଉପର ପାର୍ଟଟା ହିଁ ସିନେସେଣ୍ଟ ହେଇଛି ଏ ଦେଖ ଉପର ପାଣିଟା କିନ୍ତୁ ତଳେ ଯେଉଁ ଧଳା ଧଳା ଅଛି ସେଇଟା ହେଉଛି କ'ଣ ସିନେସେଣ୍ଟ ହେଇନି ଡେଥ୍ ହେଇନି ବୁଝିହେଲା ଭେରି ଗୁଡ଼୍ ତାପରେ ସିକ୍ୱେନ୍ସିଆଲ ସିନେସେନ୍ସ ସିକ୍ୱେନ୍ସିଆଲ ସିନେସେନ୍ସ ନାଁ ଜଣାପଡ଼ିଥିବ କି ଯେଉଁ ସିକ୍ୱେନ୍ସରେ ଗୋଟେ ସିନେସେନ୍ସ ହେଉଥିବ ବୁଝିହେଲା ଦେଖ ଦିସ୍ ଫାଉଣ୍ଡ ଇନ୍ ମେନି ପେରିନିଆଲ ପ୍ଲାଣ୍ଟ ଇନ୍ ହୁଇଚ୍ ଦ ଟିପ୍ ଅଫ୍ ମେନ୍ ସୁଟ୍ କହିଲା କ'ଣ ହୁଇଚ୍ ଟିପ୍ ଅଫ୍ ଦ ମେନ୍ ସୁଟ୍ସ ଆଣ୍ଡ ବ୍ରାଞ୍ଚେସ୍ ରିମେନିଂ ଏ ମେରିଷ୍ଟମେଟିକ୍ ଷ୍ଟେଟ୍ ଆଣ୍ଡ କଣ୍ଟିନ୍ୟୁ ଟୁ ପ୍ରଡ୍ୟୁସ୍ ନ୍ୟୁ ବର୍ଡ ଆଣ୍ଡ ଲିଭ୍ସ କହିଲା ହେଉଛି କ'ଣ ଯେଉଁଟା ନ୍ୟୁ ବର୍ଡ ପ୍ରଡ୍ୟୁସ୍ କରିବ ଆଉ ନୂଆ ଗୁଡ଼ା ସବୁ ଡେଥ୍ ହେଇଯିବ ଏମିତି ଓଲ୍ଡର ଲିଭ୍ସ ଆଣ୍ଡ ଲେଟେରାଲ ଅର୍ଗାନ୍ସ ଲାଇକ୍ ବ୍ରାଞ୍ଚେସ୍ ସୋଜ୍ ସିନେସେନ୍ସ ବା ଡାଇ ହେଇଯିବ ମାନେ ଓଲ୍ଡ ଯେ ନ୍ୟୁ ସୃଷ୍ଟି ହେବ ପୁରୁଣା ଗୁଡ଼ା ମରିଯିବ ପୁରୁଣା ଗୁଡ଼ା ଡେଥ୍ ହେଇଯିବ ତାକୁ କହିଲେ ଆମେ କ'ଣ ସିକ୍ୱେନ୍ସିଆଲ ସିନେସେନ୍ସ ହେବ ନୂଆ ହେବ ପୁରୁଣା ମରିବ ନୂଆ ହେବ ପୁରୁଣା ମରିବ ସିକ୍ୱେନ୍ସରେ ଗୋଟେ ହେଉଛି ନୂଆ ହେବ ପୁରୁଣା ମରିବ ଏ ଗୋଟେ ସିକ୍ୱେନ୍ସ ରହୁଛି ତାକୁ କହିଲେ କ'ଣ ସିକ୍ୱେନ୍ସିଆଲ ସିନେସେନ୍ସ ବୁଝିହେଲା ଇଜ୍ ଏପାରେଣ୍ଟ ଇନ୍ ଏଭରଗ୍ରିନ୍ ପ୍ଲାଣ୍ଟ ସେ ହେଲା କ'ଣ ଏଭରଗ୍ରିନ୍ ପ୍ଲାଣ୍ଟରେ ଏଇଟା ଦେଖାଯାଇଥାଏ ଏଭରଗ୍ରିନ୍ ପ୍ଲାଣ୍ଟ କ'ଣ ସବୁବେଳେ ଗ୍ରୀନ୍ ଥାଏ ମାନେ ଗୋଟେ ନୂଆ ପତ୍ର ହେବ ପୁରୁଣା ପତ୍ର ଖସିବ ନୂଆ ପତ୍ର ହେବ ପୁରୁଣା ପତ୍ର ଖସିବ ନୂଆ ପତ୍ର ହେବ ନୂଆ ପତ୍ର ହେବ ପୁରୁଣା ପତ୍ର ଖସିବ ଏଇଟା ସିକ୍ୱେନ୍ସ ହୋଇଥାଏ ମାନେ ଏଇଟା କେଉଁଠି ଥାଏ ନା ଏଭରଗ୍ରିନ୍ ପ୍ଲାଣ୍ଟରେ ହୋଇଥାଏ ବୁଝିହେଲା ସିକ୍ୱେନ୍ସିଆଲ ସିନେସେନ୍ସ ବୁଝିହେଲା ତାପରେ ନେକ୍ସଟ ଦେଖ ଫର୍ଦର କ'ଣ ଅଛି ତାପରେ ଆସିଲା ସାଇମଲଟେନିୟସ୍ର ସିନ୍କ୍ରୋନସ୍ ସିନେସେନ୍ସ ସାଇମଲଟେନିୟସ୍ ମାନେ କ'ଣ ଦେଖ ଇନ୍ ଫାଉଣ୍ଡ ଇନ୍ ଡେସିଡ଼ିୟସ୍ ଟ୍ରି ସଚ୍ ଏଜ୍ ଇଲ୍ମ ହେଲା ଏଇଟା ହେଲା ଇଲ୍ମ ପ୍ଲାଣ୍ଟ ଏଇଟା ହେଲା କ'ଣ ମେପଲ୍ ବିଭିନ୍ନ ଫିଲ୍ମ ଫିଲ୍ମ ସୁଟିଂ ହେଉଥିବ ଦେଖିପାରୁଥିବ ଆମର ହେଉଛି ସ୍ପ୍ରିଙ୍ଗ ସିଜନ୍ରେ ଏମିତି ସବୁ ଗଛଗୁଡ଼ା ପତ୍ର ହୋଇଯାଇଥିବ ହେଲା ଏଇଟା ହେଉଛି କ'ଣ ହେଲା ଇଲ୍ମ ଏଇଟା ହେଉଛି ମେପଲ୍ ହେଲା ଦିଜ୍ ପ୍ଲାଣ୍ଟସ୍ ସିଡ୍ ଅଲ୍ ଦେୟାର ଲିଭ୍ସ ଇନ୍ ଅଟମ୍ ହେଲା କ'ଣ ହେଲା ନା ଅଟମ୍ ସିଜନ୍ରେଟା କ'ଣ ହେଇଥାଏ ଲିଭ୍ ଗୁଡ଼ା କ'ଣ ହେଇଥାଏ ପତ୍ର ଝଡ଼ା ଦିଅନ୍ତି ଅଟମ୍ ସିଜନ୍ରେ ଆଣ୍ଡ ଡେଭଲପ୍ ନ୍ୟୁ ଲିଭ୍ସ ଇନ୍ ସ୍ପ୍ରିଙ୍ଗ କ'ଣ ସ୍ପ୍ରିଙ୍ଗ ସିଜନ୍ରେ କ'ଣ ହେଲା ପତ୍ର ନୂଆ ତିଆରି ହୁଏ ଅଟମ୍ ସିଜନ୍ରେ କ'ଣ ହେଲା ନା ପତ୍ର ଝଡ଼ା ଦିଅନ୍ତି ଠିକ୍ ଅଛି ବିକଜ୍ ଅଫ୍ ଦ ସେଡ଼ିଙ୍ଗ ଅଫ୍ ଲିଭ୍ସ ହେଲା ସେଡ଼ିଙ୍ଗ ଅଫ୍ ଲିଭ୍ସ ଅଟମ୍ ସିଜନ୍ ଇଜ୍ ଅଲ୍ସୋ କଲ୍ଡ ଏଜ୍ ଫଲ୍ ହେଲା ପତ୍ର ଝଡ଼ା ଦିଅନ୍ତି କ'ଣ ଅଟମ୍ ସିଜନ୍ର ଦିଅନ୍ତି ପତ୍ର ଝଡ଼ା ସଚ୍ ଏ ସିନେସେନ୍ସ ଅଫ୍ ଲିଭ୍ସ ଅର୍ ପ୍ଲାଣ୍ଟ ଅର୍ଗାନ୍ ଇଜ୍ କଲ୍ଡ ତ ସିନ୍କ୍ରୋନୋମସ୍ ଅର୍ ସାଇମଲଟେନିୟସ୍ ମାନେ ଏଇଟା ହେଉଛି କେବଳ ଅଟମ୍ ସିଜନ୍ର କ'ଣ ହେଲା ପତ୍ର ଝଡ଼ା ଦେବେ ସ୍ପ୍ରିଙ୍ଗ ସିଜନ୍ର କ'ଣ ହେଲା ନୂଆ ପତ୍ର କଳିବ ଏଇଟା କହିଲେ ସାଇମଲଟେନିୟସ୍ ଅର୍ ସିନ୍କ୍ରୋନୋମସ୍ ସିନେସେନ୍ସ ବୁଝିହେଲା ଭେରି ଗୁଡ଼୍ ଟାଇପ୍ ସରିଲା ବୁଝିହେଲା ଟାଇପ୍ସ ତାପରେ ଆସିଲା ଫିଜିଓଲୋଜି ଅଫ୍ ସିନେସେନ୍ସ ମାନେ ସିନେସେନ୍ସ ହେବା ଦ୍ୱାରା କ'ଣ ହେଇଥାଏ କେମିତି ସିନେସେନ୍ସ ହେଇଥାଏ ତାକୁ ଆମେ ପଢ଼ିବା ଫିଜିଓଲୋଜି ଅଛି କ'ଣ ହେଲା ଦ ପ୍ରୋସେସ୍ ଅଫ୍ ସିନେସେନ୍ସ ଇନଭଲ୍ଭସ୍ ଏ ନମ୍ବର ଅଫ୍ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫିଜିଓଲୋଜିକାଲ୍ ଚେଞ୍ଜେସ୍ ଇନ୍ ଦ
सिनेसिंग ऑर्गन्स है सम ऑफ इम्पोर्टेंट चेंजेस कहला कौन कौन चेंजेस होता है फिजियोलॉजिकल चेंजेस कौन होता है सेल अंडरग्रोज रिडक्शन इन देयर साइज जो सेलटा थी कौन साइज रिडक्शन हो वाटर लॉस हम एटा हूँ कौन रिडक्शन है साइज रिडक्शन है द मेम्ब्रेन बाउंड सबसेलुलर इनक्लूजन है डिसरप्टेड हो जो मेम्ब्रेन बाउंड ऑर्गन था डिसरप्टेड हो फोटोसिंथेसिस हेनी फोटोसिंथेसिस रिड्यूस हो स्टार्च स्टार्च कंटेंट डिक्रीज हो न्यू सेल जो हम स्टार्च कंटेंट डिक्रीज होगा ब्रेकडाउन हम क्लोरोफिल क्लोरोफिल कौन ग्रीन कलर ब्रेकडाउन हो मैंने कौन येलो होगा ग्रीन कलर भांगी गोटे येलो हो मैंने क्लोरोप्लास्टा क्रोमोप्लास्ट को कन्वर्ट हो बुझेगा बुझेगा ब्रेकडाउन ऑफ क्लोरोफिल एकोपोनेट बाय सिंथेसिस एंड एक्युमुलेशन ऑफ आंथोसियानिन पिगमेंट है आंथोसियानिन पिगमेंट हम जहाद्वारा कि एक्युमुलेशन ऑफ आंथोसियानिन पिगमेंट हम कि कौन ब्रेकडाउन ऑफ क्लोरोफिल हम जो पत्रटा हलदिया पड़ जा बुझेगा द प्रोटीन सिंथेसिस डिक्रीज प्रोटीन सिंथेसिस डिक्रीज हो आरएन कंटेंट डिक्रीज हो आरएन डिक्रीज होबाने प्रोटीन तैयारी होबाने हला आरएन प्रोटीन तैयार होते तो आरएन डिक्रीज होने प्रोटीन ही तैयारी होबाने प्रोटीन ब्रेकडाउन एनहांसेस प्रोटीन रो ब्रेकडाउन हो एमिनो एसिड्स आर विड्रॉन फ्रॉम सिनेसिंग लीव्स जोटा एमिनो एसिड थी लीफ रे जो सिनेसिंग लीफ एमिनो एसिड थी सी कौन गचता पुनर्वा ता पाखु नै जीव बुझिहला वेरी गुड तापर आरएन डिग्रेड हला क्रोमाटिन मटेरियल है जो है क्रोमाटिन मटेरियल चेंजेस इट्स प्रॉपर्टी एंड डीएनए मॉलिक्यूल डिक्रीजेस है डीएनए मॉलिक्यूल डिक्रीज हो डीएनए कैसे डिक्रीज हो डीएनएज आसला डीएनएज कौन कर डीएनए को डिक्रीज कर आरएन को डिक्रीज किए कर आरएनएज कर आ प्रोटीन को डिक्रीड किए कर प्रोटीएज कर प्रोटीन को प्रोटीएज डिक्रीड कर आरएन को आरएनएज डिक्रीड कर डीएनए को डीएनएज डिक्रीड कर डिग्रे सरी डिग्रेड करीज कर डिग्रेड कर बुझेगा फिजियोलॉजी बुझेगा कौन कौन चेंजेस हुए आरएन प्रोटीन डीएनए आउ फोटोसिंथेसिस हेनी बुझेगा यह सब चेंजेस हुए सेल साइज हम सेल डिस्ट्रक्टेड हो सेल साइज इनक्रीज हेनी तापर देखो इम्पोर्टेंस ऑफ सिनेसेंस सिनेसेंस रो इम्पोर्टेंस कौन रोचे देखो कौन कौन इम्पोर्टेंस रो सिनेसेंस रो बायोलॉजिकली सिनेसेंस एंड डेथ हैव अ फॉलोइंग एडवांटेजेस कहला डेथ रो भी एडवांटेज था आम जानते डेथ हवा द्वारा कौन होता है डिसएडवांटेज था किंतु कौन कहला ना को यार भी बहुत गुड़ी एडवांटेजेस अच्छे यार बहुत गुड़ी एडवांटेजेस कौन अच्छे देखो इट मेनली एफिशिएंट सिंस द ओल्ड एंड इनफिशिएंट इनएफिशिएंट ऑर्गन्स आर रिप्लेस्ड बाय यंग एफिशिएंट प्लांट लाइक लीव्स बोर्ड फ्लावर एंड सैंड फ्रूट्स कहला हूँ जोटा ओल्ड थी न्यू द्वारा रिप्लेस होद्वारा कौन हो न्यूटा हूँ कौन बेसी फंक्शनल पुराणा ठार है जोटा पुराणा अच्छे तरह बेसी फंक्शनल न्यू हम सी अधिक मेटाबॉलिज्म एक्टिवेट थी सी अधिक फंक्शनल थी जहाद्वारा एटा हूँ सिनेसेंस हवा द्वारा कौन है ना आम गच को लाभ मिलला ठीक अच्छे ड्यूरिंग द सिनेसेंस द सेलुलर ब्रेकडाउन रिजल्ट्स इन द रिलीज ऑफ मेनी न्यूट्रिएंट्स कहला सेलुलर जो ब्रेकडाउन हम मेनी न्यूट्रिएंट्स को रिलीज कर जोटा कि एमिनो एसिड है एमिएट्स है न्यूक्लियोटाइड है सिंपल सुगर है स्टार्च है मिनरल्स है कौन है युवा सब रिलीज है सेल जो डिग्रेड है द सेम आर विड्रॉन फ्रॉम द सिनेसेंस ऑर्गन इनटू द मेन ट्रंक से कहला जो सिनेसेंस हो ऑर्गन ठारु ये सब जिनस गुड़ा कौन है मेन ट्रंक को पलि आस जहाद्वारा कौन हम ना से पचर यूटिलइज करोट यूटिलइज कर जो नुआ नुआ लिप या नुआ स्टेम यासी यूटिलइज कर बुझेगा वेरी गुड सुट सिनेसेंस इज ए मेकानिज्म टू हेल्प द प्लांट पेरेनेट ड्यूरिंग द अनफेवरेबल पीरियड अनफेवरेबल पीरियड भी सिनेसेंस हो देख गोटे गच अच्छे तार आसला अनफेवरेबल पीरियड आसला जोर खरा कला कोल्ड आसला तो से समय कौन कर फोटोसिंथेसिस हेन कि तो सीट पत्र छड़ा गच देदेव ताने पत्र सिनेसेंस हो ग्रोथ रिटार्ड होद्वारा कौन है गच बचिक रहा कितु लिफ जो थोड़ा जो जहाँ भी आम न्यूट्रिएंट्स दरकार होता गच तो देपरि कहीं फोटोसिंथेसिस होनी तो लिफ्टा झड़ेला लिफ झड़े द्वारा कौन सी हूँ आज जहाँ भी दरकार सी आम गच न दरकार ना जहाँ भी तार ट्रंक अच्छे से यूज कर बहुत बहुत दिन पर्यटन बचीज है यहाँ हिंसा कौन कला अनफेवरेबल कंडीशन भी सिनेसेंस हेल्प कला साइमल्टेनियस और सिंक्रोनस लिव फल अफकोर्स इन अटम प्रायर टू द विंटर है विंटर पर बहुत आमर उपकार इट रिड्यूसेस ट्रांसपिरेसन कौन कल ना जो नुआ पत्र आसीगला है नुआ पत्र कौन हम ना ट्रांसपिरेसन कम हो पुणा पत्र कौन है स्टोमाटार ट्रांसपिरेसन होता आमर हूँ कौन है स्टोमाटार ट्रांसपिरेसन होता तो कौन है ना आस्ते आस्ते पत्रटा पुराणा हो तार ट्रांसपिरेसन इनक्रीज हो लगे
ଆସିଥିଲା ତାପରେ କ'ଣ ହେଲା ଯେଉଁ ନୂଆ ଆସିବ ସେଇଟା କ'ଣ ଟ୍ରାନ୍ସପିରେସନ ନୂଆ ନୂଆ ପ୍ଲାଣ୍ଟ ହେଇଛି ତ ଟ୍ରାନ୍ସପିରେସନ ଡିକ୍ରିଜ୍ ହେବ ତ ଟ୍ରାନ୍ସପିରେସନ କ'ଣ ଲସ୍ ଅଫ୍ ୱାଟର ଇନ୍ ଦ ଫର୍ମ ଅଫ୍ ୱାଟର ଭେପର୍ ଥ୍ରୋ ଷ୍ଟୋମାଟା ଇଜ୍ କଲ୍ଡ ଟ୍ରାନ୍ସପିରେସନ ବୁଝିହେଲା ଲସ୍ ଅଫ୍ ୱାଟର ଇନ୍ ଦ ଫର୍ମ ଅଫ୍ ୱାଟର ଭେପର୍ ମାନେ ୱାଟର ଭେପର୍ ଦ୍ୱାରା କ'ଣ ହେଇଥାଏ ନା ୱାଟରଟା ଲସ୍ ହୋଇଥାଏ ଷ୍ଟୋମାଟା ମଧ୍ୟ ଦେଇ ଷ୍ଟୋମାଟା କେଉଁଠି ଥାଏ ନା ପତ୍ରରେ ଥାଏ ତ ଏଇଟା କହିଲେ ଟ୍ରାନ୍ସପିରେସନ ତ ଟ୍ରାନ୍ସପିରେସନ କମ୍ ହେବ ମାନେ ୱାଟର କଣ୍ଟେଣ୍ଟଟା ଯେଉଁ ପ୍ଲାଣ୍ଟ ଭିତରେ ହେଲା କମ୍ ହେବ ମାନେ ସଫିସିଏଣ୍ଟ ପ୍ଲାଣ୍ଟ ଭିତରେ ୱାଟର ରହିବ ତ ପ୍ଲାଣ୍ଟ ଭିତରେ ସଫିସିଏଣ୍ଟ ୱାଟର ରହିବ ମାନେ ଯଦି ୱାଟର ଅବଜର୍ଭେସନ୍ ଠିକ୍ସେ ହେଉନି ତଥାପି ସେ ପ୍ଲାଣ୍ଟ କ'ଣ ହେଲା ନା ବଞ୍ଚିପାରୁଛି ବୁଝିହେଲା ଲିଟର କ'ଣ ଲେଟର ଫଲ୍ ଆଣ୍ଡ ଲିଭ୍ସ ଟୁଇକ୍ସ ଇଜ୍ ଏନ୍ ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ହ୍ୟୁମାନ୍ ଆଣ୍ଡ ମିନେରାଲ୍ ରିପ୍ଲେସମେଣ୍ଟ ଅଫ୍ ଦ ସଏଲ୍ ହେଲା ଲିଟର ଆଣ୍ଡ ଲିଟର ଅଫ୍ ଫଲେନ୍ ଲିଭ୍ସ କ'ଣ ହେଲା ନା ଟୁଇକ୍ସ ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ହ୍ୟୁମସ୍ ଆଣ୍ଡ ମିନେରାଲ୍ ରିପ୍ଲେସମେଣ୍ଟ ଅଫ୍ ସଏଲ୍ ସେ କହିଲା ଯେଉଁ ଆମ ଖତ ସାର ସବୁ ଆସୁଛି କେଉଁଠୁ ଆସୁଛି ଯେଉଁ ଲିଭ୍ରୁ ପଡ଼ିଲା ପରେ ଲିଟର ଟୁଇକ୍ସରୁ କ'ଣ ହେଲା ବହୁତ ଆମର ହେଉଛି ପ୍ଲାଣ୍ଟ ପାଇଁ ଉପଯୋଗୀ ତାକୁ ଯଦି ଆମେ ପଚେଇକି ଗଛକୁ ଆମର ନୂଆ ସାର ଭାବରେ ୟୁଜ୍ କରିବା ସେଇଟା ହେଉଛି କ'ଣ ଗଛ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଠିକ୍ ଅଛି ବହୁତ ବଢ଼ିଆ ଥ୍ୟାଙ୍କ ୟୁ ଯେଉଁମାନେ ଆମ ଭିଡ଼ିଓକୁ ଆଉ ଥରେ କହୁଛି ଯେଉଁମାନେ କିଛି ବି ଜାଣି କିଛି ଭିଡ଼ିଓରୁ କିଛି ଶିଖିଲ କିଛି ଜାଣିଲ ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ହେଲା ତ ସେଥିପାଇଁ ତୁମେ ଗୋଟେ ଲାଇକ୍ ଟେ କରିବ କମେଣ୍ଟରେ ଆମକୁ ଲେଖିକି ଜଣେଇବ କେମିତି ଭିଡ଼ିଓ ହେଲା ଯଦି ବି କିଛି ଆମର ପ୍ରୋବ୍ଲେମ୍ ଥିବ ଭୁଲ ଥିବ ତ ତାକୁ ବି ଆମେ ଜଣେଇବୁ ତାକୁ ଆମେ କରେକ୍ଟ କରିବା ପାଇଁ ନେକ୍ସଟ ଟ୍ରାଏ କରିବୁ ଆଉ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଯିବ କ'ଣ ପାଇଁ ନା ଆମର PDFର ଲିଙ୍କ ପାଇଁ ଠିକ୍ ଅଛି ଆଉ କେତେବେଳେ ଆମର କ୍ଲାସ୍ ହେବ କ'ଣ ନାହିଁ ସବୁ ଆମର ଟେଲିଗ୍ରାମ୍ରେ ହିଁ ଜଣାଯାଏ ଠିକ୍ ଅଛି ଥ୍ୟାଙ୍କ ୟୁ ବାଏ ବାଏ